ପୂର୍ଣ୍ଣିମା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଗତ ବନ୍ଧୁ କରୁଣାକରଙ୍କର ଆଜି ସ୍ନାନ ଉତ୍ସବ ସମ୍ପର୍କରେ ଆପଣ ପଣ୍ଡିତ ରାଜେଶ ମହାପାତ୍ର ମହାଭାଗଙ୍କ ଠାରୁ ଅତି ଚମତ୍କୃତ ଭାବେ ଏ ଭାବଧାରା, ଏ ଭକ୍ତିର ଧାରାରେ ଆପଣମାନେ ରହିଥିଲେ। କ୍ଷେତ୍ର ସମ୍ପର୍କରେ, ଜଳ ସମ୍ପର୍କରେ ଏବଂ ସର୍ବୋପରି ମହାପ୍ରଭୁଙ୍କର ଇଏ ସ୍ନାନ ଉତ୍ସବର କାହିଁକି ଏତେ ବିଶେଷତ୍ୱ, ଏତେ ମହିମା ରହିଥାଏ। ନିଶ୍ଚିତ ଭାବରେ ପ୍ରତ୍ୟେକଙ୍କର ଭାବନା ଭିତରେ ମହାପ୍ରଭୁ ଆଜି ଅଛନ୍ତି, କୋଟି କୈବଲ୍ୟ ନାଥ ମହାପ୍ରଭୁ ଜଗନ୍ନାଥ। କାହିଁକି ଆମେ ଦେଖୁଛେ, ଯେତେବେଳେ ଜଳଛେକ ଆଗମନ କରିଛନ୍ତି, ଅଧିବାସ ଗୃହରୁ ଜଳ ସମ୍ପୂର୍ଣ୍ଣ ଭାବେ ଚାରି ଛେକରେ ଆସି ପହଞ୍ଚି ଯାଇଛନ୍ତି। କେଉଁଠି ନା ସ୍ନାନ ବେଦୀରେ ସର୍ବସର୍ବ ସମ୍ମୁଖରେ ପ୍ରତ୍ୟେକ ଦେବତାଙ୍କର, ବଳଭଦ୍ରଙ୍କର ସମ୍ମୁଖ ଭାଗରେ ତାଙ୍କର ଜଳଗଡ଼ୁ, ସୁଭଦ୍ରାଙ୍କ ସମ୍ମୁଖ ଭାଗରେ ତାଙ୍କର ଜଳଗଡ଼ୁ ଏବଂ ଜଗନ୍ନାଥଙ୍କର ସମ୍ମୁଖ ଭାଗରେ ତାଙ୍କର ଜଳଗଡ଼ୁ ଏବଂ ସୁଦର୍ଶନଙ୍କର ମଧ୍ୟ ତାଙ୍କର ଜଳଗଡ଼ୁ ସେଠି ରହିଛନ୍ତି। ଅର୍ଥାତ୍ 35, 33, 22, 18 ଭାବରେ ଆମେ ଦେଖିଲେ ଗରାବଡ଼ୁ ସେବକ ସ୍ୱତନ୍ତ୍ର ଭାବରେ ପଟୁଆର ସହିତ ବୈଜୟନ୍ତ୍ରୀ ବାଜା ଏବଂ ଘଣ୍ଟ ଶବ୍ଦରେ ତାଙ୍କର ଆସିଛନ୍ତି। ଇଏ ଭକ୍ତଙ୍କର ସମାଗମ ଆମେ ଦେଖୁଛେ। ଏଠି ସେବା ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଜଳସିଞ୍ଚନର ବ୍ୟବସ୍ଥା ରହିଥାଏ। ଭକ୍ତମାନଙ୍କୁ ଟିକେ ଯେଉଁ କୁହାଯାଏ, ଜଳସିଞ୍ଚନ କଲେ ଟିକେ ଆନନ୍ଦ ଲାଗିଥାଏ। ଆଜି ଜଳର ପର୍ବ ମହାପ୍ରଭୁଙ୍କର। ଜଳ ସହିତ ମହାପ୍ରଭୁ ଆଜି ଲୀଳା କରନ୍ତି। ଜଳ ସହିତ ମହାପ୍ରଭୁ କେବେ ଲୀଳା କରନ୍ତି ନା, ଜଳ ସହିତ ମହାପ୍ରଭୁଙ୍କର ଲୀଳା କରିଥିଲେ ଦୀର୍ଘ 42 ଦିନ ଚନ୍ଦନ ଯାତ୍ରା। ମହାପ୍ରଭୁଙ୍କର ଜଳ ସହିତ ତାଙ୍କର ସମ୍ପର୍କ ଥିଲା। ଆଜି ବି ମଧ୍ୟ ଜଳ ସହିତ ତାଙ୍କର ସମ୍ପର୍କ ରଖିଛନ୍ତି। ପ୍ରତ୍ୟେକ ସକଳ ତୀର୍ଥର ତୀର୍ଥକୁ ସମ୍ମାନ ଦେଇଥାନ୍ତି, କାରଣ ମହାପ୍ରଭୁ ଯେତେବେଳେ ଆମେ କହିଥିଲେ, ଇଏ ଅଖିଳ ବିଶ୍ୱ ନିୟନ୍ତା, ବିଶ୍ୱ ସ୍ରଷ୍ଟା, ପରାତ୍ପର ପରମେଶ୍ୱର ପ୍ରଭୁ ଜଗଦୀଶ୍ୱର, ଅନାଥର ନାଥ, ଜଗତର ବନ୍ଧୁ, ଜଗତ ବନ୍ଧୁ। ଆଜି ସମସ୍ତ ବନ୍ଧୁଙ୍କୁ ସେ ଡାକି ବନ୍ଧୁଙ୍କ ସମ୍ମୁଖରେ ତାଙ୍କର ଏ ଯାତ୍ରା, ଏ ସ୍ନାନ ଉତ୍ସବ କରୁଛନ୍ତି। ହାତରେ ବେତ ଧରିଛନ୍ତି କିଏ ନା, ଆମେ ପ୍ରତିହାରୀ ସେବକଙ୍କର କଥା କହୁଥିଲେ, କାରଣ ସର୍ବତୀର୍ଥମୟ ଜଳ। ଏ ଜଳ ସ୍ନାନ ଜଳକୁ ଦେଖିଲେ ବା ସ୍ନାନ ଯାତ୍ରାକୁ ଦେଖିଲେ କ'ଣ ହୁଏ ନା, ଯେଉଁ ବ୍ୟକ୍ତି ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆଜିର ଦିନରେ ସର୍ବତୀର୍ଥମୟ କୂପରୁ ଉତ୍ତୋଳିତ ସୁଗନ୍ଧି ଜଳ ଦ୍ୱାରା ଭଗବାନଙ୍କୁ ସ୍ନାନ କରିବା ବେଳେ ଦର୍ଶନ କରେ, ତାର ଶରୀରରେ କୌଣସି ପ୍ରକାର ପାପ ସମ୍ବନ୍ଧ ରହେ ନାହିଁ। ପାପ ସମ୍ବନ୍ଧ ରହେ ନାହିଁ, ନିଷ୍ପାପ, ନିଷ୍କାମନା ବା ନିଷ୍କାମ ହେଇଯାଏ। ତେଣୁ ପୁରାଣ ଶାସ୍ତ୍ର ବର୍ଣ୍ଣିତ ଏ ସ୍ନାନ ଯାତ୍ରାକୁ ନେଇ ଅନେକ ପୁରାଣ, ସ୍କନ୍ଦ ପୁରାଣ କୁହନ୍ତୁ, ବ୍ରହ୍ମ ପୁରାଣ କୁହନ୍ତୁ, ପ୍ରତ୍ୟେକ ପୁରାଣ ମାନଙ୍କରେ ମଧ୍ୟ ସ୍ନାନ ଉତ୍ସବ ସମ୍ପର୍କରେ ମଧ୍ୟ ବର୍ଣ୍ଣନା ରହିଥାଏ। କାହିଁକି ନା ଇଏ ମହାପ୍ରଭୁଙ୍କର ସ୍ନାନ, ପରମବ୍ରହ୍ମ ରୂପୀ ବିଗ୍ରହ ମାନଙ୍କର 12 ମାସରେ ତାଙ୍କର ଯାତ୍ରା କରୁଥିଲେ ମଧ୍ୟ ଦାରୁ ବ୍ରହ୍ମଙ୍କର ଇଏ ଆବିର୍ଭାବର ଉତ୍ସବ ପାଳନ କରାଯାଏ। ଆଜିର ଯେଉଁ ଜ୍ୟେଷ୍ଠ ପୂର୍ଣ୍ଣମୀ, ଗରାବଡ଼ୁ ସେବକଙ୍କୁ ଦେଖୁଛନ୍ତି, ବାଘ ତୁଣ୍ଡି, ବାଘ ମୁହାଁ ବୋଲି କୁହାଯାଏ, କାରଣ ପୂଜା ବସିଛନ୍ତି। ଷୋଡ଼ଶ ଉପଚାରରେ ପୂଜା ସମ୍ପନ୍ନ କରାଯିବ। କରିବେ କିଏ ନା, କରନ୍ତି ପୂଜାପଣ୍ଡା ସାମନ୍ତ। ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଷୋଡ଼ଶ ଉପଚାରରେ ଯେତେବେଳେ ଆମେ ଦେଖୁଛେ, ଜଳ ପୂଜା ସରିବା ପରେ ସେ ଜଳର ଲାଗି ବ୍ୟବସ୍ଥା ରହିଥାଏ। ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ। ଯେଉଁ ଉତ୍ସବ, ଯେଉଁ ଜଳ ଲାଗିକି ଆମେ ଦର୍ଶନ କରିବା ବା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ସ୍ନାନ ଉତ୍ସବକୁ ଆମେ ଦର୍ଶନ କରିବା ପାଇଁ ମନ ଭିତରେ ଚିନ୍ତା କରିଥିଲେ ନାଇଁ। ଏ ଜ୍ୟେଷ୍ଠ ମାସ ପୁରୁଷୋତ୍ତମଙ୍କ ପାଇଁ ଅତ୍ୟନ୍ତ ସୁପ୍ରସିଦ୍ଧ ଥିଲା। ପ୍ରଭୁଙ୍କର ଗୁଣ୍ଡିଚା ଯାତ୍ରା ପୂର୍ବରୁ ସ୍ନାନ ଯାତ୍ରା ଇଏ ଆଦ୍ୟ ଯାତ୍ରା ବୋଲି କୁହାଯାଏ, ପ୍ରଥମ ଯାତ୍ରା ବୋଲି କୁହାଯାଏ। ତେଣୁ ଏ ଯାତ୍ରାକୁ ନେଇକି ପୁରାଣ ଶାସ୍ତ୍ର ମାନଙ୍କରେ ମଧ୍ୟ ବର୍ଣ୍ଣିତ ଆମେ ଦେଖିବାକୁ ମିଳିଥାଉ। ସ୍ୱତନ୍ତ୍ର ଭାବରେ ଏ ପୁରାଣ ବର୍ଣ୍ଣିତ କଥା ମଧ୍ୟ ରହିଥାଏ। ସକଳ ଦେବର୍ଷିଗଣ, କାରଣ ଦେବାଦି ଦେବଙ୍କ ସ୍ନାନ ନିମିତ୍ତ ଚତୁର୍ଦ୍ଦଶୀ ତିଥିରେ ତୃଣ ଓ କାଷ୍ଠ ନିର୍ମିତ ସୁଶୋଭନ ମଞ୍ଚ ପ୍ରସ୍ତୁତ କରି ତହିଁରେ ଚୂର୍ଣ୍ଣଲେପ ପ୍ରଦାନ କରିବେ ଏବଂ ତାହା ବହୁ ଶୁଭଦାୟକ ହେବ। ଏବେ ଆମେ କାଠ ନିର୍ମିତ ମଞ୍ଚାନ୍ୟ ମଞ୍ଚ ସ୍ନାନ ନୁହେଁ, କିନ୍ତୁ ମଞ୍ଚ ସ୍ନାନ, କିନ୍ତୁ ବଉଳମାଳା ପଥରରେ ନିର୍ମିତ ସ୍ୱତନ୍ତ୍ର ଭାବରେ। ଆମେ ଇଏ ଦେଖୁଛେ କ'ଣ ନା ସ୍ନାନ ମଣ୍ଡପ, ପାଣି ଗରା ଆପଣ ଦେଖୁଛନ୍ତି। ଯାହା ଯାହା ଉପଚାର ରହିଥାଏ ସେଇ ସ୍ନାନ ମଣ୍ଡପ ପାହାଚ ଉପରେ ଗଡ଼ୁ ରହିଛି, ପିତ୍ତଳ ଗଡ଼ୁ ରହିଛି, ପିତ୍ତଳ ଗରା ରହିଛି ଏବଂ ପୂଜାପଣ୍ଡା ସାମନ୍ତ ହିଁ ତିନି ବାଡ଼ରେ ବସିଛନ୍ତି। ତିନି ବାଡ଼ରେ ସିନା ତିନି ପୂଜାପଣ୍ଡା ବସିଛନ୍ତି, କିନ୍ତୁ ଚାରି ବାଡ଼ର ନୀତି ସମ୍ପନ୍ନ ହେବ। ଅର୍ଥାତ୍ ଜଗନ୍ନାଥଙ୍କ ବାଡ଼ରେ ସୁଦର୍ଶନ ରହିଛନ୍ତି। ଯିଏ ଜଗନ୍ନାଥଙ୍କର ବାଡ଼ରେ ସାମନ୍ତ ପୂଜାପଣ୍ଡା ସେବକ ନୀତି କରନ୍ତି, ପୂଜା କରନ୍ତି, ସେ ସୁଦର୍ଶନଙ୍କର ମଧ୍ୟ କରିଥାନ୍ତି। ତେଣୁ ଆମେ ଦେଖୁଛେ ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର ଏବଂ ସମସ୍ତଙ୍କର ମୁଖ ଉତ୍ତରାଭିମୁଖୀ ହେଇକି ବସିଛନ୍ତି। ରତ୍ନ ସିଂହାସନରେ ଯେଉଁଭଳି ଭାବରେ ରତ୍ନ ସିଂହାସନ ଉପରେ ବସି, କାରଣ ସ୍ୱତନ୍ତ୍ର ମୁଦ୍ରା, ସ୍ୱତନ୍ତ୍ର ମନ୍ତ୍ର, ସ୍ୱତନ୍ତ୍ର ଜପ, ସ୍ୱତନ୍ତ୍ର ଧ୍ୟାନ ଦ୍ୱାରା ପରମେଶ୍ୱରଙ୍କର ପୂଜା ନୀତି ସମ୍ପନ୍ନ ହେଇଥାଏ। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ଇଏ ପୂଜା ନିଶ୍ଚିତ ଭାବରେ, କାରଣ ଇଏ ପ୍ରଭୁ ଜଗନ୍ନାଥ, ଦାରୁବ୍ରହ୍ମ ରୂପୀ ଜଗନ୍ନାଥ ହେଉଛନ୍ତି, ଆମେ କହୁଛୁ ସେ ପରମ ଆରାଧ୍ୟ ଦେବତା। ପରମବ୍ରହ୍ମ ରୂପୀ ଜଗନ୍ନାଥ ସେ ଯେତିକି ତାଙ୍କର ପୁରୁଷୋତ୍ତମ ଧାମରେ ରହି ଲୀଳା କରନ୍ତି, ତାଙ୍କର ମହାତ୍ମ୍ୟ, ଜଗନ୍ନାଥଙ୍କର ଚେତନା ଏସବୁ ବିଶ୍ୱ ଏକାତ୍ମ ବୋଧରେ ଅନୁପ୍ରାଣିତ ହୋଇକି ବହୁ ରାଜା ମହାରାଜା, ସାଧୁ ସନ୍ଥ, ସନ୍ନ୍ୟାସୀ, ଆଚାର୍ଯ୍ୟ, ପଣ୍ଡିତ ଆଜି ସମସ୍ତେ ଏକାକାର ହେଇଛନ୍ତି ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ। ତେଣୁ ଅଲୌକିକ ଦିବ୍ୟ ଲୀଳା ମହାପ୍ରଭୁଙ୍କର ଦାରୁବ୍ରହ୍ମ ରୂପୀ ସାକ୍ଷାତ ଜୀବନ୍ତ ଠାକୁରଙ୍କର ଆମେ ଲୀଳା ଦେଖୁଛେ। କାରଣ ଜୀବନ୍ତ ଠାକୁର ସ୍ମରଣାତୀତ କାଳରୁ ସଂଗଠିତ ହୋଇ ଆସୁଛି। ତେଣୁ ଇଏ ଜଗନ୍ନାଥ ହେଉଛନ୍ତି, ଆମେ କହୁଛେ ସେଇ ଜଗନ୍ନାଥଙ୍କୁ ଆମେ କହୁଛେ ସିଏ ହେଉଛନ୍ତି ପରମବ୍ରହ୍ମ ଭୂଶକ୍ତି, ସୁଶକ୍ତିରୁ ନୀଳାଚଳ ହୋଇଛି। ସୁଶକ୍ତି ହେଉଛନ୍ତି ଶ୍ରୀ ଜଗନ୍ନାଥ। ଶେଷଦେବଙ୍କ ମସ୍ତକ ଉପରେ ଅଷ୍ଟଦଳ ପଦ୍ମ କେଶର ଉପରେ ଚିନ୍ତାମଣି ପୀଠରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବିଜୟ କରିଛନ୍ତି। ତେଣୁ ଜଗନ୍ନାଥଙ୍କର ଯେଉଁ ରୂପକୁ ଦେଖନ୍ତୁ, ସ୍ୱରୂପକୁ ଦେଖନ୍ତୁ, ଜଗନ୍ନାଥଙ୍କର ସ୍ତୁତି, ଜଗନ୍ନାଥଙ୍କର ମନ୍ତ୍ର, ଜଗନ୍ନାଥଙ୍କର ଶ୍ଲୋକ, ଜଗନ୍ନାଥଙ୍କର ଅଷ୍ଟକମ ସବୁ ଆଜି ଯିଏ ଯେଉଁ ବାଟରେ ହଉନା କାହିଁକି ମହାପ୍ରଭୁକୁ ପ୍ରୀତ, ମହାପ୍ରଭୁକୁ ଦର୍ଶନ କରି ସେ ମହାପ୍ରଭୁଙ୍କର ଦର୍ଶନ ଭିତରେ ମଧ୍ୟ ମହାପ୍ରଭୁଙ୍କର ହେଇଯାଏ। ତେଣୁ ସ୍ନାନର ଉତ୍ସବ, ସ୍ନାନ ମହୋତ୍ସବ, ସ୍ନାନ ଯାତ୍ରା ଆମେ କହିଥିଲେ ଇଏ ଜଳ ସ୍ୱତନ୍ତ୍ର ଭାବରେ ଗୋଟିଏ ବର୍ଷ ବ୍ୟବହୃତ ହୁଏ ନାହିଁ। ଯେଉଁ କୂଅ, ସେ ସୁନା କୂଅରୁ ଜଳ ଆସିବ। ଜଳ ଆସିବା ପୂର୍ବରୁ ସ୍ୱତନ୍ତ୍ର ଭାବରେ ସେ କୂଅକୁ ମଧ୍ୟ ସଂସ୍କାର କରାଯାଇଥାଏ, କ୍ଷେତ୍ରପାଳଙ୍କୁ ମଧ୍ୟ ବଳି ପ୍ରଦାନ କରାଯାଇଥାଏ। ଇଏ ସ୍ୱତନ୍ତ୍ର ତାଙ୍କର ପରମ୍ପରା ନୁହେଁ ଯେ କୂଅରୁ ସିଧାସଳଖ ଯାଇ ପାଣି ନେଇ ଆସିବା, ତା ହେବନି। ବିଧାନ ରହିଥାଏ, ନୀତିର ସମାପନ କରିବାକୁ ସେ ନିଶ୍ଚିତ ଭାବରେ ଆମେ ଦେଖୁଛେ ସେଇ ପରମ ପବିତ୍ର ପାବନ କ୍ଷେତ୍ରର ଜଗନ୍ନାଥ। ଆମେ ଯେଉଁ କହୁଛେ ଇଏ ସେବା ହେଉଛି, ପ୍ରତ୍ୟେକଙ୍କୁ ନେଇକି ସେବା ସିଏ କରିଥାନ୍ତି। ସ୍ନାନ ଉତ୍ସବରେ ସାମନ୍ତ ପୂଜାପଣ୍ଡା ସେବକ ତାଙ୍କର ପୂଜା ଅର୍ଚ୍ଚନ କରୁଛନ୍ତି। କାରଣ ସ୍ନାନ ମହାପ୍ରଭୁଙ୍କର ପହଣ୍ଡି ପିଜେ ପୂର୍ବରୁ ପାଳିଆ ପୂଜାପଣ୍ଡା ଜଗନ୍ନାଥଙ୍କର ବାଡ଼ରେ ମଙ୍ଗଳା ଅର୍ପଣ କରିଥାନ୍ତି। ପହଣ୍ଡି ବିଜେ ଅଂଶଗ୍ରହଣ ସମେତ ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସୁନା କୂଅ ସଂସ୍କାର, ଜଳଛକ ଆସିଲେ ସ୍ନାନ ବେଦୀରେ ଷୋଡ଼ଶ ଉପଚାରରେ ପୂଜା ବର୍ତ୍ତମାନ କରୁଛନ୍ତି। ଯେଉଁ ସୁନା କୂଅକୁ ସଂସ୍କାର କରିବା ପାଇଁ ପୂଜାପଣ୍ଡା ସେବକଙ୍କର ମଧ୍ୟ ସେବା ରହିଥାଏ। ଆଜି ତିନି ବାଡ଼ରେ ତିନି ସାମନ୍ତ ପୂଜାପଣ୍ଡା ଉପବେଶନ କରି ତାଙ୍କର ସେବାକୁ ସିଏ କରୁଛନ୍ତି। ବାସ୍ତବରେ ଯେତେବେଳେ ସେବା କଥା ଉଠେ, କାରଣ ସ୍ନାନ ଯାତ୍ରାରେ ପ୍ରତ୍ୟେକଙ୍କର ସେବାକୁ କରିଥାନ୍ତି। ଆପଣ ଭାବୁଥିବେ ଜଣକ ପରେ ଜଣେ, ଜଣେ ପାଣି ଆଣୁଛନ୍ତି, ଜଣେ ପାଣି ପକାଉଛନ୍ତି। କାରଣ ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାରେ ଶତାଧିକ ସେବକମାନଙ୍କର ଭୂମିକା ରହିଛି। ଜଣଙ୍କର ସେବା ନଥାଏ, ଶତାଧିକ ସେବକଙ୍କର ସେବା ରହିଥାଏ। ପ୍ରତ୍ୟୁଷରୁ ଦେଖିବେ ଆଜିର ପୂର୍ଣ୍ଣମୀ, ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣମୀ, ଯାହାକୁ ସ୍ନାନ ପୂର୍ଣ୍ଣମୀ କହୁଛେ। ପ୍ରତ୍ୟୁଷରୁ ରାତ୍ର ବାହୁଡ଼ା ପହଣ୍ଡି ମଧ୍ୟରେ ପ୍ରାୟ ଅନେକ ନୀତି କୁହାଯାଏ, 21 ପ୍ରକାର ନୀତି ପାଳନ କରାଯାଏ। ପ୍ରାତଃରୁ ବା ପ୍ରତ୍ୟୁଷରୁ ପ୍ରଭୁଙ୍କର ବାହୁଡ଼ା ବିଜେ ଅଣସର ଘରକୁ ବିଜେ ପର୍ଯ୍ୟନ୍ତ 21 ପ୍ରକାରର ନୀତି ସମ୍ପନ୍ନ ହୋଇଥାଏ। ମୁଖ୍ୟତଃ ଦୈତାପତିଙ୍କର ସେବା ରହିଥାଏ, ଗରାବଳୁଙ୍କର ସେବା ରହିଥାଏ, ପ୍ରତିହାରୀ ସମ୍ପ୍ରଦାୟର ଗୋଷ୍ଠୀଗତ ସେବା ରହିଛି। କାରଣ ସର୍ବଧର୍ମ ସମ୍ପ୍ରଦାୟ ତଥା ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ, ସମସ୍ତ ଜନତା ଆଜି ବଡ଼ ଆହା ହା। ସେ ଦୃଶ୍ୟ ଦେଖନ୍ତୁ, ଯେଉଁ ଦୃଶ୍ୟକୁ ଦେଖିବା ପାଇଁ ଆପଣ ଅପେକ୍ଷା କରିଥିଲେ, ସେ ଦୃଶ୍ୟର ସମୟ ଉପନୀତ ହେଉଛନ୍ତି। ସମସ୍ତେ ଗୋଟିଏ ସ୍ୱରରେ କିଭଳି ଭାବରେ ମହାପ୍ରଭୁଙ୍କର ମୁଖାରବିନ୍ଦ କୁହନ୍ତୁ, ମସ୍ତକ କୁହନ୍ତୁ, ଶ୍ରୀ ପୟର କୁହନ୍ତୁ, ଶ୍ରୀଭୁଜ କୁହନ୍ତୁ, ସ୍କନ୍ଦ କୁହନ୍ତୁ, ଶ୍ରୀ ଉଦର କୁହନ୍ତୁ, ପ୍ରତ୍ୟେକ ଅଂଶ ଆଜି ହରିବୋଲ ହୁଳହୁଳି ଦେବା ପାଇଁ ମଧ୍ୟ ସଂକେତ ଆସୁଛି। ଭକ୍ତମାନେ ମଧ୍ୟ ଯେଉଁ ପ୍ରତ୍ୟେକ ସମସ୍ତ ଜନତା ବଡ଼ଦାଣ୍ଡରୁ ମହାପ୍ରଭୁମାନଙ୍କୁ ଦର୍ଶନ କରୁଛନ୍ତି, ଅବଲୋକନ କରି ନିଜକୁ କୃତାର୍ଥ କରୁଛନ୍ତି ପ୍ରଭୁଙ୍କର ସ୍ନାନ ଉତ୍ସବରେ। ସେଇଭଳି ସେବକମାନଙ୍କର ସେବା ପରମ୍ପରା ଅନନ୍ୟ। ଏକାଏକ ସେବକଙ୍କର ସେବା ରହିଛି, ଅନ୍ୟାନ୍ୟ ସେବକ ଗୋଷ୍ଠୀର ଗୋଷ୍ଠୀଗତ ସେବା ମଧ୍ୟ କରିବାର ସେବା ରହିଥାଏ। ସମସ୍ତେ ସମସ୍ତଙ୍କର ସେବାକୁ ନେଇ ଆଜି ତତ୍ପରତା, ସମସ୍ତେ ସମସ୍ତଙ୍କର ସେବାକୁ ନେଇ ନିଜକୁ କୃତାର୍ଥ କରୁଛନ୍ତି। ଗଜପତି ମହାରାଜଙ୍କର ସେବା ରହିଛି, ସିଏ ଆସିବେ, ଗଜପତି ମହାରାଜଙ୍କର ସେବା କରିବେ। ମୁଦିରସ୍ତଙ୍କର ସେବା ମଧ୍ୟ ରହିଥାଏ, ପୂଜାପଣ୍ଡା ସେବା ତାଙ୍କର ମଧ୍ୟ ରହିଥାଏ, ଗରାବଡ଼ୁଙ୍କର ସେବା ମଧ୍ୟ କରିବାର ରହିଥାଏ। ସେମିତି ଅନେକ ଯେତେ ସେବକ, ଦୈତାପତି ସେବକଙ୍କ ଠାରୁ ଆରମ୍ଭ କରି ପତି ମହାପାତ୍ର ସେବକଙ୍କ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର। ଆମେ ଦେଖୁଛେ ଯେଉଁ ଜଳ ଛେକ ଆସିଥିଲା, ଗରାବଡ଼ୁ ସେବକଙ୍କର କଥା କହୁଥିଲେ। ଗରାବଡ଼ୁ ନିଯୋଗ ତରଫରୁ ନିଶ୍ଚିତ ଭାବରେ ତାଙ୍କର ନିଯୋଗ ରହିଛି। ଗରାବଡ଼ୁ ପୂଜାପଣ୍ଡା ସାମନ୍ତଙ୍କର, ପ୍ରତ୍ୟେକ ସେବକଙ୍କର ନିଯୋଗ ରହିଥାଏ। ତେଣୁ ସ୍ୱତନ୍ତ୍ର ଭାବରେ ଏ ସେବାକୁ ନେଇ ଆଜି ଆମେ ଦେଖୁଛେ, ସ୍ନାନ ଯାତ୍ରାରେ ସେବକମାନଙ୍କର ଭୂମିକା ନିଶ୍ଚିତ ଭାବରେ ରହିଥାଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେତେବେଳେ ସ୍ନାନ ଉତ୍ସବ ହେଇଥାଏ, ଆମେ ଦେଖୁଛେ ତାଙ୍କର ବେଶ ମଧ୍ୟ ଆଜି ଗୋଟେ ଚିତ୍ତାକର୍ଷକ ବେଶ। ସ୍ନାନ ଉତ୍ସବର ନୀତିରେ ବିଭିନ୍ନ ପ୍ରକାର ବସ୍ତ୍ର ବ୍ୟବହାର କରାଯିବ। ସମସ୍ତେ ସେଇ ଗଡ଼ୁ ଆଣିଥିବା ଗଡ଼ୁ ସୁଗନ୍ଧ ସୁଶୀତଳ ସର୍ବତୀର୍ଥ ଜଳମୟ ଗଡ଼ୁକୁ ନେଇକି ଆଜି ମହାପ୍ରଭୁଙ୍କ ସମ୍ମୁଖସ୍ଥ ସମସ୍ତେ ହେବାକୁ ଯାଉଛନ୍ତି। ଆମେ ସେଇ ଦିବ୍ୟତା ଅନୁଭବ, ସେ ଦିବ୍ୟ ଦର୍ଶନ ଆମେ ନିଶ୍ଚିତ ଭାବରେ ପ୍ରାପ୍ତ ହେବା। କି କହିବା ସ୍ନାନ ମଣ୍ଡପ ଶୋଭା ଅତି ରୁଚିର, କୁବେର ଜରି ସମାନ ହେଉଛି ସୁନ୍ଦରତର। ନାଇଁ, ସୁନ୍ଦର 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 ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଆମେ ଦେଖୁଛେ ଆଜି ପ୍ରଭୁଙ୍କର ଯାତ୍ରା, ଯେଉଁ ଉତ୍ସବର ବର୍ଣ୍ଣନା ଅବର୍ଣ୍ଣନୀୟ ରହିଥାଏ। କୋଟି ବ୍ରହ୍ମାଣ୍ଡ ନାୟକ, କାରଣ ଏମନ୍ତ ସମୟ ସୁପୀତବାସ ସୁବେଶ ହୋଇ ପତିତ ପାବନ ଏମନ୍ତ ପାପୀ ଜନଙ୍କ ପାଇଁ ସମସ୍ତ ଜନଙ୍କୁ ସାକ୍ଷାତ ଚଉବର୍ଗ ଦିଅନ୍ତି। ସ୍ନାନ ମଣ୍ଡପରେ ଗୋବିନ୍ଦ ଏହି ପ୍ରାୟ ଦିଶନ୍ତି। ଆଜି ଗୋବିନ୍ଦଙ୍କୁ ଦର୍ଶନ କରୁଛେ, ଜଗନ୍ନାଥଙ୍କୁ ଦର୍ଶନ କରୁଛେ, କାରଣ ଇଏ ହେଉଛି ପ୍ରଭୁଙ୍କର ଇଏ ଯାତ୍ରା। କାରଣ ଦଶ ଅବତାର ଲୀଳା ଯାତ୍ରା ବିରଚନ ଜନଙ୍କୁ ଦେଖାନ୍ତି ଯୁଗାନ୍ତର କଥା ମାନ ହେ। ସ୍ନାନ ଗୁଣ୍ଡିଚାର ଏ ବେନି ସ୍ୱୟଂ ଲୀଳାଜାର, ପତିତ ପାବନ ଅର୍ଥେ ପ୍ରସାଦ ବାହାର। ଏ ସବୁ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ପତିତ ଜନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ଯାତ୍ରା ଆମେ ଦେଖୁଛେ, ସ୍ନାନ ଯାତ୍ରା। ଯେଉଁ ସ୍ନାନ ଯାତ୍ରାକୁ ଆମେ କହୁଛେ, ଦର୍ଶନ କରୁଛେ, ଦିବ୍ୟତା ଅନୁଭବ କରୁଛେ, ସମସ୍ତେ ଚାହିଁ ରହିଛନ୍ତି କେତେବେଳେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସେ ସମସ୍ତ ଅଭିମନ୍ତ୍ର ଯେଉଁ ସୁଶୀତଳ ଜଳ ନିଶ୍ଚିତ ଭାବରେ ପ୍ରଭୁଙ୍କ ମସ୍ତକ ଦେଶରୁ ହିଁ ସର୍ବାଙ୍ଗ ଶରୀରରେ ସେ ଜଳ ଲାଗି କରାଯିବ। ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି, କାରଣ ଇଏ ହେଉଛି ସେଇ ପ୍ରଭୁଙ୍କର ଯେଉଁ କୂଅ ଜଳକୁ ଆମେ କହୁଛେ, ଯାହା ବର୍ଣ୍ଣନା ରହିଛନ୍ତି, ଯେଉଁ ବ୍ରାହ୍ମଣମାନେ କୂପରୁ ଜଳ ନେଇ ବ୍ରହ୍ମାଙ୍କୁ ସମର୍ପଣ କରି ସମାଧାନ ହୋଇ ରହିବ। 108 କିମ୍ବା ରୌପ୍ୟ ଅଥବା ତାମ୍ର ନିର୍ମିତ ଯେଉଁ କୁମ୍ଭରେ ଉକ୍ତ ଦିବ୍ୟ ଜଳକୁ ପୂରଣ କରି ରଖିବ, ଶାସ୍ତ୍ର ବର୍ଣ୍ଣିତ ଯାହା ତାଙ୍କର ରହିଛି। ତେଣୁ ଜଳ କୁମ୍ଭ ସ୍ନାନ ମଣ୍ଡପ ଉପରକୁ ଆଣିବା ସମୟରେ ଆମେ ଦେଖୁଥିଲେ କିଭଳି ଭାବରେ ଜଳ, ସେଇ ଜଳକୁ ପ୍ରଭୁଙ୍କ ମସ୍ତକରେ ଢାଳିବା ସମୟରେ ବ୍ରହ୍ମାଦି ଦେବତାମାନେ ମଧ୍ୟ ପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ଯେଉଁ ସ୍ନାନ ଉତ୍ସବ ଆମେ କହୁଛେ, ଯେତେବେଳେ ମହାପ୍ରଭୁଙ୍କର ଜଳ ଲାଗି ଆରମ୍ଭ ହେଇଯିବ ମହୋତ୍ସବ, ଦେଖୁଛନ୍ତି ମହାପ୍ରଭୁଙ୍କ ନାକକୁ ଜଣେ ଜଣେ, ନାସିକାକୁ ଜଣେ ପୋଛି, ଆହା ପଡ଼ିଲା ସେଇ ଜଳ। ମହାପ୍ରଭୁ ତାଙ୍କର ଶ୍ରୀଅଙ୍ଗ ସର୍ବାଙ୍ଗ ଶୀତଳତା ଅନୁଭବ କଲେ ମହାପ୍ରଭୁ, ଯେଉଁ ଶୀତଳତା ପାଇଁ ମହାପ୍ରଭୁଙ୍କର ଏ ଯାତ୍ରା କରିଛନ୍ତି। ଜଳକୁମ୍ଭମାନ ସ୍ନାନ ମଣ୍ଡପକୁ ଯେତେବେଳେ ସମସ୍ତେ ସେଇ ଜଳକୁ ପ୍ରଭୁଙ୍କ ମସ୍ତକରେ ଢାଳିବା ସମୟରେ ବର୍ଣ୍ଣିତ ରହିଛି, ବ୍ରହ୍ମା ଆଦି ଦେବତାମାନେ ମଧ୍ୟ ପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। କାହାଳିଆ କୁହନ୍ତୁ, ଘଣ୍ଟ, ମର୍ଦ୍ଦଳ ପ୍ରଭୃତି ବାଦ୍ୟମାନଙ୍କ ଦ୍ୱାରା ସେହି ସ୍ଥାନକୁ ଉତ୍ସବ ମୁଖର କରିବା ପାଇଁ ମଧ୍ୟ ସେବକ ସମ୍ପୃକ୍ତ ଅପେକ୍ଷା କରିଥାନ୍ତି। ଇଏ ଜଳ ସ୍ୱତନ୍ତ୍ର ଭାବରେ, ଇଏ ଜଳ ଏ ସମୟରେ ଯେଉଁ ମଣିଷମାନେ ଦେବତାମାନଙ୍କୁ ଦର୍ଶନ କରନ୍ତି, ସେମାନେ ମୁକ୍ତି ମାର୍ଗରେ ଗମନ କରି ସବୁବେଳେ ବୈକୁଣ୍ଠ ଧାମରେ ପ୍ରବେଶ କରିଥାନ୍ତି। ଅର୍ଥାତ୍ ଇଏ ଯାତ୍ରା, ଇଏ ଉତ୍ସବ, ଇଏ ସ୍ନାନ ଯାତ୍ରାକୁ, ସ୍ନାନ ନୀତିକୁ ଦର୍ଶନ କଲେ ବୈକୁଣ୍ଠରେ ସ୍ନାନ ମିଳିଥାଏ। ଠାକୁରମାନଙ୍କ ସମ୍ମୁଖ ଭାଗ ଜଳ ଦ୍ୱାରା ପରିଷ୍କାର କରିବେ। ଆମେ ଦେଖୁଛନ୍ତି, ଇଏ ସବୁ ଦିବ୍ୟତା, ଦିବ୍ୟ ଦର୍ଶନ ଲାଭ କରିବା ଦ୍ୱାରା ମଣିଷ ସାଯୁଜ୍ୟ ମୁକ୍ତି ମିଳିଥାଏ। କାରଣ ପ୍ରଭୁଙ୍କର ଇଏ ଯାତ୍ରା ସ୍ନାନ ଯାତ୍ରା, ସ୍ନାନ ଯାତ୍ରାକୁ ନେଇ ଯେତେ ଅଭିଳାଷ ରହିଥିଲା, ମହାପ୍ରଭୁ ସେଇ ଜଗନ୍ନାଥଙ୍କ ମସ୍ତକରେ ଜଳଲାଗି କରୁଛନ୍ତି। ବଡ଼ ଠାକୁର ମଣିମାଙ୍କର ମସ୍ତକରେ ମଧ୍ୟ ଜଳଲାଗି ଚାଲିଛି। ମା ସୁଭଦ୍ରାଙ୍କ ମସ୍ତକରେ ମଧ୍ୟ ଜଳଲାଗି ଚାଲିଛି। ଇଏ ଜଳଯାତ୍ରା, ଇଏ ସ୍ନାନ ଯାତ୍ରା ଇଏ। ତେଣୁ ମହାପ୍ରଭୁଙ୍କୁ ଆମେ ଯେତେବେଳେ କହୁଛେ, ପ୍ରଭୁ ଆପଣଙ୍କର ଏଇ ଆଦ୍ୟ ଯାତ୍ରାକୁ ଦର୍ଶନ କରିବା ପାଇଁ ଆଜି ଶ୍ରୀକ୍ଷେତ୍ରରେ ଭକ୍ତମୟ ସମସ୍ତେ ସେଇ ପ୍ରଭୁଙ୍କୁ ଦେଖୁଛନ୍ତି, ପ୍ରଭୁଙ୍କର ସ୍ନାନ ଉତ୍ସବକୁ ଦେଖୁଛନ୍ତି। ଲୀଳାମୟଙ୍କର ଲୀଳା ଇଏ, ଅପୂର୍ବ ଲୀଳା ତାଙ୍କର। ଯେଉଁ ଲୀଳାକୁ ଆମେ କହୁଛେ, କେ ପାରେ ବୁଝେ କି କେ ପାରି ବୁଝେ ଆପଣଙ୍କର ଲୀଳାକୁ। କେହି ବୁଝିନାହାନ୍ତି ପ୍ରଭୁ ଆପଣଙ୍କର ଲୀଳାକୁ। କେତେବେଳେ ସ୍ନାନ କରୁଛନ୍ତି, କେତେବେଳେ ବୁଲିବାକୁ ଯାଉଛନ୍ତି, କେତେବେଳେ ଶୟନ କରୁଛନ୍ତି, କେତେବେଳେ ପୁଣି ଯାହା ଇଚ୍ଛାମୟଙ୍କର। କାରଣ ପ୍ରଭୁ ଉତ୍ତରାୟଣ ଯାତ୍ରା ଠାରୁ ଆରମ୍ଭ କରି ଦୋଳ ଯାତ୍ରା ଠାରୁ ଅନେକ ଯାତ୍ରା, ଉପଯାତ୍ରା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆମେ ପାଳନ କରାଯାଇଥାଏ। ସେ ସମସ୍ତ ଯାତ୍ରାକୁ ନେଇ ଯେତେବେଳେ ମହାପ୍ରଭୁ ତାଙ୍କର ଆସିଥାନ୍ତି ଭକ୍ତମାନଙ୍କ ପାଖକୁ, ସେ ଭକ୍ତମାନେ ହିଁ ପ୍ରକୃତରେ ଅନୁଭବ କରିଥାନ୍ତି। ତେଣୁ ସ୍ନାନ ଯାତ୍ରାର ଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ଆପଣ କରୁଛନ୍ତି। ଯେଉଁ ଦର୍ଶନ କରିବା ପାଇଁ ଆପଣ ଅପେକ୍ଷା କରିଥିଲେ, ପ୍ରାତଃ ସମୟରୁ, ବ୍ରାହ୍ମ ମୁହୂର୍ତ୍ତରୁ ଆପଣ ଅପେକ୍ଷା କରିଥିଲେ କେତେବେଳେ ମହାପ୍ରଭୁଙ୍କର ସ୍ନାନ। ଆଜି ଦିବସ ହେଉଛି ସ୍ନାନ ପୂର୍ଣ୍ଣିମା। ତେଣୁ ସ୍ନାନ ମୁଖ୍ୟ ହେଉଛି ସ୍ନାନ ଦର୍ଶନ। ଯେଉଁ ସ୍ନାନ ଦର୍ଶନ କଲେ କୌଣସି ତୀର୍ଥକୁ ଆଉ ଯିବାକୁ ପଡ଼ିନଥାଏ। ଯେଉଁ ସ୍ନାନ ଦର୍ଶନ କଲେ ମଣିଷର ସମସ୍ତ ଅବଶୋଷ ଆଉ କିଛି ନଥାଏ, ସମସ୍ତ ଅଭିଳାଷ ଅବଶୋଷ ପୂରଣ ହୁଏ ପ୍ରତ୍ୟକ୍ଷ ସ୍ନାନ ମହାପ୍ରଭୁଙ୍କର। କାରଣ ପ୍ରତିବର୍ଷ ପ୍ରଭୁଙ୍କର ଯେତେବେଳେ ଦେଖିବେ ସ୍ନାନ ଉତ୍ସବ ହେଇଥାଏ, ମହାପ୍ରଭୁ ଆଜି ଯେତିକି ସ୍ନାନ କରିବେ, ସେ ସ୍ନାନ ଜଳ ପ୍ରତ୍ୟେକ ପ୍ରଭୁଙ୍କ ଶ୍ରୀଅଙ୍ଗରୁ ଯେଉଁ ମସ୍ତକ ଦେଇ ପାଦ ଦେଶରୁ ଯେଉଁ ନିର୍ଗତ ହେଉଛି, ଯେଉଁ ସ୍ନାନ ଜଳ ଆସି ଧରାପୃଷ୍ଠରେ ପଡ଼ୁଛି, ଅନେକ କ୍ଷୁଦ୍ରାତି କ୍ଷୁଦ୍ର ଜୀବ, କୀଟ କୀଟାଣୁ ମଧ୍ୟ ସେଇ ଜଳକୁ ପାନ କରି, ସେ ଜଳକୁ ସ୍ପର୍ଶ କରି, ସେ ଜଳକୁ ଲାଭ କରି ମୁକ୍ତି ପାଇଯାଆନ୍ତି। ତେଣୁ ଏ ସାଧାରଣ ଯାତ୍ରା ମହାପ୍ରଭୁଙ୍କର ନୁହଁ। ଇଏ ଯାତ୍ରା ମହାପ୍ରଭୁଙ୍କର ସାଧାରଣ ନୁହେଁ ବୋଲି ଆମେ କହୁଛେ, କାରଣ ମହାପ୍ରଭୁଙ୍କର ଉପାସନା ଇଏ। ଯେତେବେଳେ ବି ଦେଖିବେ, ଜଗନ୍ନାଥଙ୍କୁ ନେଇକି ଆମେ ଚିନ୍ତା କରୁ, କାରଣ ସେ ଜଗନ୍ନାଥଙ୍କୁ ନେଇ ଯେତେବେଳେ ତାଙ୍କର କିଛି ଜାଣିବା ପାଇଁ ଚିନ୍ତା କରୁ, ସେତେବେଳେ ଆମେ କହୁଛେ କ'ଣ ନା ସର୍ବମୟ ଜଗନ୍ନାଥ। ସର୍ବମୟ ଜଗନ୍ନାଥ ହେଇଛି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପ୍ରଭୁ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଦର୍ଶନ ଆଜି ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରୁଛେ। ପାରୁ ସେ ସୁଦର୍ଶନ ଜ୍ୟୋତି, ସେ ମହାଶୂନ୍ୟ ବ୍ରହ୍ମ ଜ୍ୟୋତି ସୁଦର୍ଶନଙ୍କର ଦର୍ଶନ ମଧ୍ୟ କରୁଛେ। ବଳଭଦ୍ର ଜଗନ୍ନାଥ ସୁଭଦ୍ରାଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଆଜି ସେଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ସମସ୍ତେ ଦର୍ଶନ କରି ପ୍ରଣାମ କରୁଛନ୍ତି। ନମଶ୍ଚକ୍ର ମହାଚକ୍ର ଜ୍ୟୋତିଶ୍ଚକ୍ର ଅୟାନ୍ତୁ ଦିବ୍ୟ ବପୁ ସେ ବିଷ୍ଣୁରାୟୁଧ ମୁତମ ମମ ବୋଲି କୁହାଯାଏ। ତେଣୁ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ବୟାନରେ ଆମେ ଯେତେବେଳେ ଯାଉଛୁ ଦର୍ଶନ କରିବାକୁ, ସେତେବେଳେ ଆମେ ଦେଖୁଛେ, ଏଇ ବ୍ରହ୍ମ ତତ୍ତ୍ୱକୁ ଯେତେବେଳେ ଅନୁଭବ କରନ୍ତି, ଲୀଳାମୟ ଶ୍ରୀ ଜଗନ୍ନାଥଙ୍କର ନୀଳ ଶୈଳପତି ମହାପ୍ରଭୁ ଜଗନ୍ନାଥ ନୀଳ କନ୍ଦରରେ ରହି ଲୀଳା କରୁଥିଲେ। ଆଜି ସର୍ବସମ୍ମୁଖରେ ମହାପ୍ରଭୁଙ୍କର ସ୍ନାନ ଉତ୍ସବକୁ ସମ୍ପନ୍ନ କରୁଛନ୍ତି ଏବଂ ସମସ୍ତେ ଆବାଳ ବୃଦ୍ଧ ବନିତା ଭକ୍ତ ଠାରୁ ଆରମ୍ଭ କରି କୁହାଯାଏ ଦେବତାମାନେ ମଧ୍ୟ ପ୍ରସନ୍ନ ହୋଇଥାନ୍ତି। ଦେବତାମାନେ ମଧ୍ୟ ଏ ଦର୍ଶନ, ଏହି ଦିବ୍ୟତାକୁ, ଦିବ୍ୟ ଦର୍ଶନକୁ କରିଥାନ୍ତି। ଦେବତାମାନେ ସ୍ତୁତି କରିଥାନ୍ତି ଦେବଲୋକରେ। ତେଣୁ ଇଏ ହେଉଛି ସ୍ନାନ ଯାତ୍ରା। ପ୍ରତ୍ୟେକ ହିନ୍ଦୁ ଧର୍ମ ପ୍ରାଣ ବ୍ୟକ୍ତି ଆଜି ମହାପ୍ରଭୁଙ୍କୁ ନେଇ ତାଙ୍କର ସେଇ ଦର୍ଶନ କରି ନିଜ ଭିତରେ ଜଗନ୍ନାଥଙ୍କର ଭାବନାକୁ ଜାଗ୍ରତ କରିଥାଏ। କାରଣ ଇଏ ଜଗନ୍ନାଥ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ହେଉଛନ୍ତି, ପୁରୁଷୋତ୍ତମ ବାସୀ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଆମେ କହିଛେ ନୀଳାଦ୍ରିନାଥ ଇଏ। ଦାରୁବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କ ଦର୍ଶନ ସମୟରେ ସବୁଠାରୁ ଯେତେବେଳେ ସ୍ତୁତି ଥାଏ, ମନ୍ତ୍ର ଥାଏ, ଶ୍ଲୋକ ଥାଏ, ଯିଏ ବି ଆସେ ପ୍ରଭୁଙ୍କ ନିକଟରେ କହିଥାଏ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁକ୍ତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମୀଶମ ସୋଜନ ପରିବୃତ୍ତମ ଓମ୍ ବ୍ରହ୍ମଦାରୁ ଭଜେହମ୍। ନାହିଁ, ତେଣୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ ତ୍ରାହି ମାମ ଜଗନ୍ନାଥ ପରମ ବ୍ରହ୍ମ। ପରମ ବ୍ରହ୍ମ ଜଗନ୍ନାଥ ହେଉଛନ୍ତି ସେ ଯେଉଁ ଦାରୁ ବିଗ୍ରହ। କାରଣ ପୁରୁଷୋତ୍ତମ ସେ କ୍ଷେତ୍ର ଇଏ, ସର୍ବେଷାମ କ୍ଷେତ୍ରାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାମ ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। ଲୋକମଙ୍ଗଳ ଜଗତର କଲ୍ୟାଣ ନିମନ୍ତେ ପରମାତ୍ମା ଦାରୁ ବ୍ରହ୍ମ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଯେଉଁ ଦର୍ଶନକୁ ପାଇ ସେ ଭକ୍ତଙ୍କର କଲ୍ୟାଣ, ଜଗତର କଲ୍ୟାଣ ପାଇଁ ମହାପ୍ରଭୁ ପ୍ରତ୍ୟକ୍ଷ ସ୍ନାନ କରିବା ଅର୍ଥେ ସ୍ୱତନ୍ତ୍ର ଯାତ୍ରା, ଆଦ୍ୟ ଯାତ୍ରାକୁ ସେ କରିଥାନ୍ତି, ଯାହାକୁ ଆମେ କହୁଛେ ସ୍ନାନ ଯାତ୍ରା। ସ୍ନାନ ମଣ୍ଡପ ଉପରେ ଭକ୍ତ ଦର୍ଶନ କରୁଛେ ପ୍ରଭୁଙ୍କୁ, ସେବକ ସମ୍ପୃକ୍ତ ପାଳିଆ ସେବକ, ଯେଉଁମାନଙ୍କର ସେବା ପାଳିଆ ସେବକ କୁହାଯାଏ, ସମସ୍ତେ ମହାପ୍ରଭୁଙ୍କର ଦେଖନ୍ତୁ ସେ ତୁଳସୀ ମସ୍ତକରେ ରହିଛି, ମସ୍ତକରେ ବସ୍ତ୍ର ରହିଛି, ଶ୍ରୀଅଙ୍ଗରେ ବସ୍ତ୍ର ରହିଛି। ବସ୍ତ୍ର ଥାଇକି ମହାପ୍ରଭୁଙ୍କର ଏ ପ୍ରତ୍ୟକ୍ଷ ସ୍ନାନ କରାଯାଏ ଏବଂ ସେ ସ୍ନାନ କରିବା ପରେ ଓଦା ବସ୍ତ୍ରକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଓଲାଗି ମଇଲମ କରାଯାଇଥାଏ, ଯାହାକୁ କୁହାଯାଏ ଅଣସର ଘରର ନୀତି। ସ୍ୱତନ୍ତ୍ର ଭାବରେ 15 ଦିନ କାଳ ତାଙ୍କର ଶ୍ରୀଅଙ୍ଗ ଲାଗି ଦୈତାପତି ସେବକମାନେ ମହାପ୍ରଭୁଙ୍କର ଓଦା ବସ୍ତ୍ରକୁ ଲାଗି କରିବେ ଏବଂ ଯାହା ଯାହା ତାଙ୍କର 15 ଦିନ ଭିତରେ ମହାପ୍ରଭୁଙ୍କର ସୁସ୍ଥତା ପାଇଁ ସେବା ସେ ବି ମଧ୍ୟ କରିବେ। ଆଜି ମହାପ୍ରଭୁ ସ୍ନାନ ମଣ୍ଡପରେ ଦର୍ଶନ ଦେଉଛନ୍ତି। ଦର୍ଶନ ଦେବା ପରେ ରାତ୍ରରେ ପହଣ୍ଡି ହୋଇ ମହାପ୍ରଭୁ ତାଙ୍କର ଅଣସର ଘରକୁ ଚାଲିଯିବେ। 15 ଦିନ କାଳ ମହାପ୍ରଭୁଙ୍କର ଦର୍ଶନ ମିଳିବନି, ଯେଉଁଠି ପାଇଁ ସ୍ୱତନ୍ତ୍ର ପରମ୍ପରା। ମହାପ୍ରଭୁ ଭକ୍ତବତ୍ସଳ ଭଗବାନ କହିଲେ, ଆରେ ମୁଁ ସିନା ଦର୍ଶନରୁ ବଞ୍ଚିତ ରହିବି, କିନ୍ତୁ ଭକ୍ତ ମୋର ବଞ୍ଚିତ ରହିବେନି। ମୁଁ ସିନା ଭକ୍ତଙ୍କୁ ଦେଖିପାରିବିନି, ଭକ୍ତ ମୋତେ କିନ୍ତୁ ଦେଖିବେ। ଏତେ ଦୟାବନ୍ତ ଦୟାଳ ଦୟାଳୁ ଠାକୁର ସେ କ'ଣ କରନ୍ତି ନା ପଟିଦିଅଙ୍କର ଉପାସନା ମଧ୍ୟ ଶ୍ରୀମନ୍ଦିରରେ ରହେ। ପଟିଦିଅଙ୍କୁ ଦର୍ଶନ କରିବା ଯାହା, ଚତୁର୍ଥା ଦାରୁବ୍ରହ୍ମ ସ୍ୱରୂପ ପ୍ରଭୁ ପରମେଶ୍ୱର ପରମବ୍ରହ୍ମକୁ ଦର୍ଶନ କରିବା ସେଇ ପୁଣ୍ୟ ଫଳ ମିଳିଥାଏ। ତେଣୁ ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ପରମ ପାବନ କ୍ଷେତ୍ର। ଇଏ ଯତ୍ର କୁହାଯାଏ ପୁରୁଷୋତ୍ତମ କ୍ଷେତ୍ରମ ସୁମହତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାନବତନୁ ଶ୍ରୀଶ ମାନୁଷ ଲୀଳା। ଚତୁର୍ଦ୍ଧା ରୂପରେ ମହାପ୍ରଭୁ ଲୀଳାଖେଳା କରି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ମାଧ୍ୟମରେ ସର୍ବଦା ଜନକଲ୍ୟାଣ ଲୋକମଙ୍ଗଳ କରିଥାନ୍ତି। କାରଣ ସେ ମଙ୍ଗଳମୟ ଠାକୁର, ତାଙ୍କର ଯାତ୍ରା ଜନକଲ୍ୟାଣ ପାଇଁ, ତାଙ୍କର ଯାତ୍ରା ଲୋକମଙ୍ଗଳ ପାଇଁ। ସେଇଥିପାଇଁ କୁହାଯାଏ ବିଭିନ୍ନ ପ୍ରକାର ଯେତେବେଳେ ସ୍ତୁତି ସ୍ତବ ଥାଏ ପ୍ରଭୁଙ୍କର, ଭକ୍ତମାନେ ଆସନ୍ତି, ଜଗନ୍ନାଥଙ୍କୁ ଅତୀବ ଆନନ୍ଦରେ ଦର୍ଶନ କରନ୍ତି, ଭବସାଗରୁ ତରିଯିବା ପାଇଁ ପରମପଦ ପ୍ରାପ୍ତ ହୋଇଥାନ୍ତି। ପ୍ରଭୁଙ୍କର ଏ ଯାତ୍ରାରେ, ପ୍ରଭୁଙ୍କର ଏ ଯେଉଁ ଯାତ୍ରା, ପରମପଦ ଲାଭ କରନ୍ତି, ବୈକୁଣ୍ଠରେ ସ୍ଥାନ ମିଳିଥାଏ, ମୁକ୍ତି ମିଳିଥାଏ, ମୋକ୍ଷ ମିଳିଥାଏ। କାରଣ ମୁକ୍ତିଦାତାଙ୍କର ଆଜି ଯାତ୍ରା ହେଉଛି। ସମସ୍ତେ ସେବକମାନେ ଅଛନ୍ତି, ମହାପ୍ରଭୁ ତାଙ୍କର ଭିତରେ ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କର ମସ୍ତକ ପର୍ଯ୍ୟନ୍ତ ହାତ ନେବା ପାଇଁ କିଏ ଟିକେ ନାସିକାକୁ ସେ ଯେଉଁ ଜଳ ପଡ଼ିବା ପରେ, ସୁଶୀତଳ ସୁଗନ୍ଧ ଜଳ ପଡ଼ିବା ପରେ ମହାପ୍ରଭୁଙ୍କର ସମସ୍ତଙ୍କର ବ୍ୟାକୁଳତା ନା ଟିକେ ଅଙ୍ଗ ସ୍ପର୍ଶ କରି ସେବା କରିବା। ସେଠି ସମସ୍ତେ ଅଛନ୍ତି, କିନ୍ତୁ ଏଭଳି ଭାବରେ ସମନ୍ୱୟ ରହିଛି। କେତେ ସେବକ ତାଙ୍କର ପରସ୍ପର ଭିତରେ ଗୋଟେ ଶ୍ରଦ୍ଧା ଭାଜନ ସୃଷ୍ଟି ହେଇଥାଏ, ବିରକ୍ତ ଭାବ କାହା ମନରେ ନଥାଏ। ସମସ୍ତେ ସମସ୍ତଙ୍କର ଲକ୍ଷ୍ୟ ପରମବ୍ରହ୍ମ ପ୍ରଭୁଙ୍କ ପାଖରେ ରହିଛି। ସମସ୍ତଙ୍କର ଲକ୍ଷ୍ୟ ରହିଛି ଆମେ ପ୍ରଭୁଙ୍କ ପାଇଁ ଆଜିର ଦିବସରେ, ଆଜିର ପାବନ ଦିବସରେ ମହାପ୍ରଭୁଙ୍କର କିଛି ସେବା କରିବୁ। ତେଣୁ ଆମେ ଦେଖୁଛେ ପ୍ରଭୁଙ୍କର ଦିବ୍ୟ ମୂର୍ତ୍ତିକୁ ଦେଖୁଛେ, ରତ୍ନ ସିଂହାସନରେ ପ୍ରଭୁଙ୍କୁ ଦେଖୁ, ସ୍ନାନ ମଣ୍ଡପରେ ଆଜି ପ୍ରଭୁ କି ସୁନ୍ଦର ଦିଶ ବସି ରତ୍ନ ସିଂହାସନ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ। ଆଜି ପାପୀମାନେ ମଧ୍ୟ ରତ୍ନ ସିଂହାସନରେ ଦର୍ଶନ କରୁନାହାନ୍ତି, ଆଜି ପ୍ରଭୁଙ୍କୁ ସ୍ନାନ ବେଦୀରେ ଦର୍ଶନ କରିକି ପାପୀ କ'ଣ ମହାପାପୀ କ'ଣ ତରି ଯାଉଛନ୍ତି। ତେଣୁ ଇଏ ହେଉଛି ସେଇ ପ୍ରଭୁଙ୍କର ଲୀଳା। ରତ୍ନ ସିଂହାସନରେ ସେ ସିନା ବସିଥାନ୍ତି ଦକ୍ଷିଣାବର୍ତ୍ତ ବା ଦକ୍ଷିଣାବର୍ତ୍ତ ଶଙ୍ଖର ନାଭି ଦେଶରେ, ଜ୍ଞାନମୟ ସହସ୍ର ପଦ୍ମ ଦଳ ପଦ୍ମ ମଧ୍ୟରେ ରମା ବଳଭଦ୍ର ସୁଦର୍ଶନଙ୍କ ସହିତ ଜଗଦୀଶ ବିରାଜମାନ କରନ୍ତି। କିନ୍ତୁ ଆଜି ପ୍ରଭୁ ସେ ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଚକ୍ରରାଜ ସୁଦର୍ଶନ ଅଛନ୍ତି, ପ୍ରଭୁ ସ୍ନାନ ମଣ୍ଡପକୁ ଆସିଛନ୍ତି, ସ୍ଥାନ ପରିବର୍ତ୍ତନ କରିଛନ୍ତି। ସ୍ଥାନ ପରିବର୍ତ୍ତନ କରିବାକୁ ମଧ୍ୟ ମହାପ୍ରଭୁ ତାଙ୍କର ଲୀଳା କରନ୍ତି। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ପ୍ରଭୁ ତାଙ୍କର ଲୀଳା କରନ୍ତି। ଆଜି ସିନା ମହାପ୍ରଭୁ ରତ୍ନ ସିଂହାସନରୁ ସ୍ନାନ ମଣ୍ଡପକୁ ଆସିବା ପାଇଁ ତାଙ୍କର ସ୍ଥାନ ପରିବର୍ତ୍ତନ କଲେ, ସିଏ ଗୋଟିଏ ଲୀଳା। ପୁଣି ସ୍ନାନ ମଣ୍ଡପରୁ ଅଣସର ଘରକୁ ଯିବେ, ସ୍ଥାନ ପରିବର୍ତ୍ତନ କରିବେ, ସିଏ ଗୋଟିଏ ଲୀଳା। ସ୍ନାନ ମଣ୍ଡପ ପରେ ଅଣସର ଘର, ଅଣସର ଗୃହରୁ ପୁଣି ମହାପ୍ରଭୁ ରଥକୁ ଆସିବେ, ସିଏ ସ୍ଥାନ ପରିବର୍ତ୍ତନ କରିବେ, ସିଏ ଗୋଟିଏ ଲୀଳା। ରଥରୁ ଆଡ଼ପ ମଣ୍ଡପ ଜନ୍ମବେଦୀକି ଯିବେ, ସ୍ଥାନ ପରିବର୍ତ୍ତନ କରିବେ, ସିଏ ଗୋଟିଏ ଲୀଳା। ଅନେକ ଲୀଳାକୁ ନେଇ ସେଇଥିପାଇଁ କୁହାଯାଏ ଲୀଳାମୟ ପ୍ରଭୁ ହେଉଛନ୍ତି ଲୀଳାମୟ ପରମେଶ୍ୱର। ତାଙ୍କର ଲୀଳା ଦର୍ଶନ ପ୍ରତ୍ୟେକ ଲୀଳାକୁ ଯେତେବେଳେ ସେ କରନ୍ତି, ପ୍ରତ୍ୟେକ ଲୀଳାକୁ ଏଥିପାଇଁ କରନ୍ତି, କାହା ପାଇଁ କରନ୍ତି, କ'ଣ ପାଇଁ କରନ୍ତି ନା ଆନନ୍ଦ ବର୍ଦ୍ଧନ କରିବା ପାଇଁ, ସମସ୍ତଙ୍କର ପ୍ରେମ ଭାବକୁ ବଢ଼େଇ ଦେବା ପାଇଁ, ସମସ୍ତଙ୍କର ଆନନ୍ଦ ବର୍ଦ୍ଧନ କରିଥାନ୍ତି। କାରଣ ଭଗବାନ ଜାଣିଛନ୍ତି ସଂସାରର କଷ୍ଟ କ'ଣ। ସେ କ'ଣ ଜାଣିନାହାନ୍ତି? ଅନ୍ତର୍ଯାମୀ, ସଂସାରର କଷ୍ଟ ପ୍ରଭୁ ଜାଣନ୍ତି। ତେଣୁ ପ୍ରଭୁଙ୍କର ଏ ବିବିଧ ଲୀଳା କରନ୍ତି ସଂସାର କଷ୍ଟରୁ, ସଂସାର ଯନ୍ତ୍ରଣାରୁ ଜୀବକୁ ଟିକେ ମୁକ୍ତି ଦେବା ପାଇଁ, ମଣିଷକୁ ଟିକେ ମୁକ୍ତି ଦେବା ପାଇଁ, ଭକ୍ତକୁ ଉଦ୍ଧାର କରିବା ପାଇଁ, ଟିକେ ଆନନ୍ଦ ଉଲ୍ଲାସରେ ରଖିବା ପାଇଁ ମହାପ୍ରଭୁଙ୍କର ଏ ଲୀଳା। ସବୁ ପ୍ରକାର ଲୀଳାରେ ଯେତେ ପ୍ରକାର ମହାପ୍ରଭୁଙ୍କର ଲୀଳା ରହିଥାଏ, ସମସ୍ତ ଲୀଳାରେ ଆପଣ ଦେଖିବେ ଆନନ୍ଦ ରହିଥାଏ। ଏମିତି କୌଣସି ଯାତ୍ରା ନାହିଁ, କୌଣସି ଉପଯାତ୍ରା ନାହିଁ ଯେ ମହାପ୍ରଭୁଙ୍କର ସେଇ ଯାତ୍ରା, ସେଇ ଉପଯାତ୍ରାରେ ଲୀଳା ନାହିଁ ବୋଲି। ତେଣୁ ସେଇଥିପାଇଁ କୁହାଯାଏ ମହାପ୍ରଭୁ ହେଉଛନ୍ତି ଆନନ୍ଦବର୍ଦ୍ଧକ। ପ୍ରତ୍ୟେକ ଆନନ୍ଦ, ଜୀବର ପ୍ରତ୍ୟେକ ଆନନ୍ଦକୁ ସେ ବର୍ଦ୍ଧନ କରନ୍ତି ବା ପ୍ରତି ମୁହୂର୍ତ୍ତରେ ଆମେ ଯେତେବେଳେ ଆନନ୍ଦ ଖୋଜିଥାଉ, ସେଇଥିପାଇଁ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁ, ପ୍ରଭୁଙ୍କ ଯାତ୍ରାକୁ ଆସୁ। କାହିଁକିନା ସିଏ ହେଉଛନ୍ତି ଆନନ୍ଦ କନ୍ଦ, ସବୁ ଆନନ୍ଦର ଖଣି, ସବୁ ଆନନ୍ଦର ଉତ୍ସ, ସବୁ ଆନନ୍ଦର ମୂଳ, ସବୁ ଆନନ୍ଦର ଦାତା ହେଉଛନ୍ତି ସିଏ। ଯିଏ ଯେଉଁ ପ୍ରକାର ଆନନ୍ଦ ପାଇଥାଏ, ସେ ଆନନ୍ଦ ଦାତା ହେଉଛନ୍ତି ଆନନ୍ଦ କନ୍ଦ ଭଗବାନ ସଚିତାନନ୍ଦ ପ୍ରଭୁ ଜଗନ୍ନାଥ। ତେଣୁ ଆସନ୍ତୁ ଏ ଭାବକୁ ନେଇ ଆହୁରି ରସାୟିତ କଥା, ଆହୁରି ଭାବର କଥା, ଆହୁରି ତତ୍ତ୍ୱର କଥାକୁ ବଖାଣିବା ପାଇଁ ଆମ ସହିତ ଅଛନ୍ତି ଜଣେ ଯାହାଙ୍କର ପରିଚୟ ଦେବାକୁ ପଡ଼ିନଥାଏ। ଆପଣ ଆମର ସବୁବେଳେ ସିଦ୍ଧାର୍ଥ ଟିଭିରେ ଦେଖୁଥିବେ ଯାହାଙ୍କର ଭାଗବତ କଥା, ସେ ଭାଗବତ ରସାମୃତକୁ ସମସ୍ତଙ୍କୁ ପାନ କରିବା ପାଇଁ ତାଙ୍କର ସୁଲାଳିତର କଣ୍ଠର ଭାବର କଣ୍ଠରେ ପ୍ରତିଦିନ ଓଡ଼ିଶାବାସୀଙ୍କ ପାଇଁ ସେ ଭାବ କଥାକୁ ନେଇ ଭାଗବତ କଥା ସେ କହିଥାନ୍ତି। ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ଦର୍ଶନ କରିବାର୍ଥେ ଆସି ପ୍ରଭୁଙ୍କର ସେବା କରିବାର ଭାବ ନେଇ, ଏଇ କଥା ସେବାକୁ ନେଇ ଆସି ପହଞ୍ଚିଛନ୍ତି ଆମ ଷ୍ଟୁଡ଼ିଓରେ। ସିଏ ହେଉଛନ୍ତି ଆପଣମାନଙ୍କର ଅତ୍ୟନ୍ତ ପ୍ରିୟ ସେଇ କଣ୍ଠର ସ୍ୱର, ଯାହାଙ୍କର କଣ୍ଠର ଆପଣ ଶୁଣନ୍ତି ଭାଗବତରେ, ସେ ହେଉଛନ୍ତି ବାବା ସଚିତାନନ୍ଦ ବା ସତ୍ୟାନନ୍ଦ ବାବା ମହାରାଜୀ। ଯେଉଁ ବାବା ସତ୍ୟାନନ୍ଦଙ୍କର ଭାବର କଥାକୁ ନେଇ ଆମେ ଭାବଗ୍ରାହୀଙ୍କ ଭାବ ଭିତରେ ପ୍ରବେଶ କରିଯିବା, ଏହି ଅଭିଳାଷ ରଖି ଆମେ ତାଙ୍କୁ ପ୍ରଦାନ କରିବା। ବାବା, ଆପଣଙ୍କର ସେଇ ସୁଲାଳିତର ଭାବର କଥାକୁ, ଭକ୍ତିର କଥାକୁ।